তো অরিন্দম রায়ঙ্কর নূয়া ওড়িয়া মুভি রাম এবে যাকে রিলিজ হওয়া যাচ্ছি দশহরার এবং তাঁর গোটিয়ে নূয়া সংটি আসবাক যাচ্ছি রিসেন্টলি তো ফাইনালি তা বিষয়ে পুরা ডিটেলসে জাণিবাক যাচ্ছি এই ভিডিওরে তো রাম রাম আপন মানুষ নজর আসবাক যাচ্ছি আপন মানে ফেভরিট যাকে অরিন্দম রায় এন্ড তাঁর সহিত রূপসীতা মুখোপাধ্যায় নজর আসবাক যাচ্ছি ରିସେଣ୍ଟଲି ହାଇଦ୍ରାବାଦରେ ତାଙ୍କର ଗୋଟିଏ ରୋମାଣ୍ଟିକ ଆଇଟମ୍ ନମ୍ବର ସୁଟିଂ ଚାଲୁଅଛି ଏବଂ ତାର ସୁଟିଂ ଭିଜୁଆଲ ବହୁତ ହି ସାରା ଭାଇରାଲ ହେଇଛି ତ ରିସେଣ୍ଟଲି ଏହି ମୁଭିରେ ଆପଣମାନଙ୍କୁ ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରାୟ ଏକାଠି ଗୋଟିଏ ସଙ୍ଗରେ ଦେଖିବାକୁ ମିଳିଯିବେ ଏବଂ ଭିଲିଆନ କ୍ୟାରେକ୍ଟର ଯାହାକି ରାହୁଲ ଦେବ ନଜର ଆସିବେ ତ ଏହି ମୁଭିର ଷ୍ଟୋରି କୁହାଯାଉଛି ଆକ୍ସନ୍ ଥ୍ରୀଲର ଡ୍ରାମା ଷ୍ଟୋରି ହେବାକୁ ଯାଉଛି ଏବଂ ଫାଇନାଲି ତାର ଗୋଟିଏ ନୂଆ ଟିଜର୍ଟି ମଧ୍ୟ ରିଲିଜ୍ ହୋଇସାରିଛି ଏହାର ସଙ୍ଗର କଥା କହିବାକୁ ଗଲେ ସଙ୍ଗଟି ମୋତେ ବହୁତ ହି ପସନ୍ଦ ଲାଗିଛି ଟିକିଏ ମାତ୍ର ଲିକ୍ ହୋଇଛି ଏହି ମୁଭିର ସଙ୍ଗଟି ବଟ୍ ମୋତେ ଶୁଣିକି ବହୁତ ହି ଭଲ ଲାଗୁଛି ଯାହାକି ଏହି ସଙ୍ଗଟି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ତ ଦେଖାଇ ପାରିବିନି ବଟ୍ ବହୁତ ଶୀଘ୍ର ଆପଣମାନଙ୍କୁ ଏହି ସଙ୍ଗଟି ଜି ମ୍ୟୁଜିକ୍ରେ ଦେଖିବାକୁ ମିଳିଯିବ ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏହି ସଙ୍ଗଟି ଶୁଣିବା ପାଇଁ ସାଥିରେ ତୁ ମୋ ପାଇଁ ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି କମେଣ୍ଟ ନିଶ୍ଚୟ କୁହନ୍ତୁ ଆମେସ୍ ଅଫିସିଆଲକୁ ଲାଇକ୍ ସେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ମିଶିବା ଆଗେମଙ୍କ ନୂଆ ଭିଡ଼ିଓରେ।